କେତେ ଷ୍ଟାଇଲ ମାରୁଛି। କି ଷ୍ଟାଇଲ ମାରି ଫଟୋ ଉଠେଇଥିଲେ ବାବା, ଇନଷ୍ଟା କୁଇନି ଗୋଟେ ଆଉ। ହଁ। ହାଏ, ହ୍ୟାଲୋ ଗାଇଜ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ଦୟାରୁ, ଭଗବାନ ଦୟାରୁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଭଗବାନ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୋ ଚ୍ୟାନେଲକୁ ପ୍ରଥମ ଥର ଯିଏ ବି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଆପଣମାନେ କ'ଣ କରୁଛନ୍ତି ସବୁ କୁହନ୍ତୁ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆପଣମାନେ ସମସ୍ତିକି। ତ ଆଜି ମୁଁ ଏକୁଟିଆ ରୁମ୍ରେ, କାହିଁକିନା ମୋ ହଜବେଣ୍ଡ ଯେହେତୁ ନାହାନ୍ତି, ଘରକୁ ଗଲେ, ମାନେ ଗାଁକୁ, ମୋ ଶାଶୁ ଘରକୁ, ମାନେ ଯାଜପୁର ଗଲେ। ମୁଁ ଯାଇଥାନ୍ତି, କିନ୍ତୁ ମୁଁ ଟିକେ ଯିବିନି, ଅସୁବିଧା ପାଇଁ ଲଙ୍ଗ୍ ଟୁର୍ରେ ଯାଇପାରିବିନି। ସିଏ ଗଲେ ତ 7ଟା 8ଟା ବେଳକୁ ବାହାରିକି ପଳେଇଲେଣି। ତ ମୁଁ 10:30 ସୁଦ୍ଧା ଫୋନ୍ କରିଥିଲି, ସେ ଚଣ୍ଡିଖୋଲରେ ପହଞ୍ଚିଥିଲେ, ଚଣ୍ଡିଖୋଲ କ୍ରସ୍ କରିଦେଇଥିଲେ। ତ ଏ ପାଖାପାଖି ହେଇଯିବନି ଘରେ ପହଞ୍ଚିବାକୁ। ତ ମୋ ଶାଶୁଘର ହେଉଛି ଯାଜପୁର ବରି। ତ ଏତେ ଲଙ୍ଗ୍ ଟୁର୍ ତ ମୁଁ ଯାଇପାରିବିନି। ସେ ଯାଇଛନ୍ତି ମୋ ଯାଆକୁ, ମୋ ମାନେ ମୋ ଅପା ଯିଏ, ମୋ ଯା, ବଡ଼ ଯା ଆଉ ଆମ ପୁଅକୁ ଆଣିବା ପାଇଁ। ଆମ ପୁଅ ଦେହଟା ଟିକେ ଭଲ ନାହିଁ, ତ ତାକୁ ଟିକେ ହସ୍ପିଟାଲ ନେବାକୁ ପଡ଼ିବ, ସେଥିପାଇଁ ସେ ଯାଇଛନ୍ତି। ତାଙ୍କୁ ଆଣିଲେ କାଲି ଆମେ ହସ୍ପିଟାଲ ତାଙ୍କୁ ନେଇକି ଯିବୁ, ସେଥିପାଇଁ ତାକୁ ଆଣିବା ପାଇଁ ଯାଇଛନ୍ତି। କେତେବେଳେ ପହଞ୍ଚିବ ଦେଖାଯାଉ। ମୁଁ ନା ରୁମ୍ରେ ଅଛି, ତ ରୁମ୍ରେ ତ ଏକା ରହିପାରିବିନି। ମୋ ସାନ ଭଉଣୀ ଆସିବାକୁ ଅଛି, ଘରେ ପଠଉଛନ୍ତି ମୋ ସାନ ଭଉଣୀକି ଆସିବା ପାଇଁ। ମୋ ସାନ ଭଉଣୀ ଆସିବ, ଏବେ ଆସିନି ସେ, ଠିକ୍ 3ଟା 4ଟା ବେଳକୁ ଆସିବ, କାହିଁକିନା ଘରେ ଏକୁଟିଆ ବୋଉ। ସେ ଯାଇଛି ତାର କାମ ଧନ୍ଦା ସାରିକି ସବୁ ଆସିବ। ଆସିଲେ ମୁଁ ଥିବି ରୁମ୍ରେ। ତାପରେ ସେ ଆସିଲେ ଇଭିନିଂରୁ ତା ପାଇଁ କ'ଣ କରିବି, ସେ ଯାହା ଭଲ ପାଇବ ଖାଇବା ପାଇଁ କହିଲେ ମୁଁ ସେଇ ଅନୁସାରେ କରିବି। ତ ଦେଖାଯାଉ ଇଭିନିଂ ସୁଦ୍ଧା କ'ଣ ହେଉଛି। ତ ମୁଁ ଏବେ ଯାଉଛି ମୋର କ'ଣ ରୋଷେଇ କରିବି, କାହିଁକିନା ମୁଁ ଏକୁଟିଆ ଯେହେତୁ ରୁମ୍ରେ, ମୁଁ ସେମିତି ବି ଯାହା ପାଏ ସେଇଟା କରିକି ଖାଇଦିଏ, କାହିଁକିନା ଭୋକଟା ତ କଣ୍ଟ୍ରୋଲ୍ କରିହେବନି। ସନ୍ଧ୍ୟାବେଳେ ମୋ ହଜବେଣ୍ଡ ଆଜି ଗୁରୁବାର ଯେହେତୁ ଛୁଟିରେ ରହିଥାନ୍ତେ, ତାପରେ ଆହୁରି କାମ ଲାଗିଥାନ୍ତା, କିନ୍ତୁ ସିଏ ଯେହେତୁ ନାହାନ୍ତି, ମୋ ସାନ ଭଉଣୀ ଇଭିନିଂ ସୁଦ୍ଧା ଆସିବ। ମୁଁ ଏଇନା ପୁରା ଟୋଟାଲି ଇଭିନିଂ ଯାକେ ମୁଁ ଏକାଟା। ତ ଯାହା କରିକି ମୋର ଯାଉଛି ଖାଇଦେବି। ମୁଁ ରୋଷେଇ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ତୁ ଆସିଲୁ ନା? ମୁଁ ତତେ ଏତେ ଶୀଘ୍ର ଫୋନ୍ କରି କରି ଏତେ ଲେଟ୍ରେ ଆଇଲୁ। ତୁ ମୋ ଆଶାଟାକୁ ରଖିଦେଲୁ। କ'ଣ ମୁଁ କରିବି? ତୁ ଅର୍ଡ଼ର କରି ଆଣିବୁ ଯା, ନହେଲେ ସ୍କୁଟି ନେଇକି ଯା, ନେଇକି ଆସିବୁ, ମୋମୋସ୍ ନେଇକି ଆସିବୁ, ଯା। ଯାଉନୁ। It's time 9:05. ହଉ, 9ଟା 5 ଆଉ କ'ଣ ଅଛି? ତୁ କାଇଁ ଆସିଲୁ? ଲେଟ୍ କାହିଁ କଲୁ କହୁନୁ? ଘଣ୍ଟା ଦେଖ। ହଁ ତ ଘଣ୍ଟା। It's 9:05 p.m. Okay? Just only 9:05 p.m. ଆଉ ମୁଁ ଯିବି 9ଟା ରାତିରେ ତୋ ପାଇଁ ଆଣିବାକୁ। ଆଉ ତୁ ଆସିଲୁ କାହିଁ 6ଟାରେ? ମୋର ଇଚ୍ଛା ହେଲା ଆଉ। ତୋ ଇଚ୍ଛା ହେଲା, ମୁଁ କ'ଣ ତୁ କରିବି? ବସିକି ସନ୍ଧ୍ୟା ଖାଇବୁ ନା ମୁଁ ତୋ ପାଇଁ ନେଇକି ଆସିବି? ଆରେ ମୁଁ ଯାଇପାରୁନି ତତେ ମୁଁ ସେଥିପାଇଁ କହୁଛି, ନହେଲେ ଏବେ ମୋତେ ପଠେଇଥିଲେ ବି ମୁଁ ଯାଇଥାନ୍ତି, କିନ୍ତୁ ମୁଁ ଯାଇପାରିବିନି ନା, ମୁଁ ଗାଡ଼ି ଚଲେଇ ପାରୁନି, ସେଇଥି ସକାଶେ ଟିକେ ସେତିକି ଅସୁବିଧା ଅଛି ବୋଲି। ତୁ ଯାହା କର, ଅର୍ଡ଼ର କର, ଯାହା କର, ମୋତେ ଆଣିକି ଦେ। ମୋ ଆଶା ରହିଗଲାଣି। ଆରେ ପ୍ରିୟା। କିଛି ଖାଉନେ, କିଛି ଖାଇବାକୁ ଆଣି ଆଣିବାକୁ କହିଲେ ବି ଆଣୁନି। ଦିନରେ ଖାଇଦେଇ ଆସିବୁ, ପେଟ ପୁରା full। ନିଜେ ପେଟ ଦେଖୁଛି, ଆଉ କ'ଣ ଦିଦି ଖାଉ ନ ଖାଉ କ'ଣ ହେଇଯାଉଛି? Yes, baby. ଇଏ ଏମିତି କରୁଛି, କରୁ, ଆଉ କ'ଣ କରିବି? ସାନ ଭଉଣୀଟା, ଛୋଟ ଭଉଣୀଟା। ନେନା। ଆଉ କିଛି ମୁଁ କହିପାରୁନି, ଏମିତି କରୁଛି। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ଏବେ ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଯାଉଛି ଆମେ କ'ଣ ଖାଇବା ବି ଭୋକ କଲାଣି। ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କ ସହିତ କଥା ହେବି। ଏବେ ରହୁଛି, ଟାଟା। ଟିକେ ଟାଟା କରିଦେନି। ଓ ମିସ୍, ଓ ଟିକେ ଟାଟା କରିଦେନି। କାହାକୁ? ମୋତେ।